ନିଆଁ ଲିଭେଇଥିବା ପକ୍ଷୀ। ଏ କାହାଣୀଟି ଗୋଟେ ଛୋଟ ଚଢ଼େଇର, ଯିଏ ଆମକୁ ଜୀବନରେ ବହୁତ ବଡ଼ ଶିକ୍ଷା ଦେଇଛି। ଚଢ଼େଇଟି ଗୋଟେ ଘରେ ତାର ବସାଟେ କରି ରହୁଥିଲା। ଗୋଟେ ଦିନ ସେ ଘରେ ନିଆଁ ଲାଗିଗଲା। ସେ ଘରେ ରହୁଥିବା ସବୁ ଲୋକ ସେ ନିଆଁକୁ ଲିଭେଇବାକୁ ଚେଷ୍ଟା କରିବାକୁ ଲାଗିଲେ, କିନ୍ତୁ ନିଆଁ ଏତେ ଜୋରରେ ଲାଗିଥିଲା ଯେ ଚଢ଼େଇର ବସା ପର୍ଯ୍ୟନ୍ତ ମାଡ଼ି ଯାଇଥିଲା। ସେ ଚଢ଼େଇଟି ନିଜ ଥଣ୍ଟରେ ପାଣି ଆଣି ବାରମ୍ବାର ନିଆଁ ଲିଭେଇବାକୁ ଚେଷ୍ଟା କରୁଥିଲା। ଏହା ଦେଖି ଗୋଟେ କାଉ ଜୋର ଜୋରରେ ହସୁଥାଏ। କାଉକୁ ହସୁଥିବାର ଦେଖି ଚଢ଼େଇଟି ହସିବାର କାରଣ ପଚାରିଲା। କାଉଟି ଉତ୍ତର ଦେଲା ଯେ ତୁ ଯେତେ ଚେଷ୍ଟା କଲେ ବି ନିଆଁ ଲିଭିବନି। ଚଢ଼େଇଟି ଉତ୍ତର ଦେଲା, ମୁଁ ଜାଣିଛି ଏ ନିଆଁ ଲିଭିବନି, କିନ୍ତୁ ଯେତେବେଳେ ବି ଏଇ ନିଆଁର କଥା ଉଠିବ, ମୋ ନାଁଟି ନିଆଁ ଲିଭଉଥିବା ଲୋକଙ୍କ ମଧ୍ୟରେ ଆସିବ। ବସିକି ତାମସା ଦେଖୁଥିବା ଲୋକଙ୍କ ନାଁରେ ମୋ ନାଁ ଆସିବନି। ଏ କାହାଣୀଟିରୁ ଶିକ୍ଷା ଏହା ମିଳିଲା ଯେ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତମର ପରାଜୟକୁ ବସିକି ଦେଖନ୍ତି ଆଉ ହସନ୍ତି। ତାଙ୍କ ପ୍ରତି ଦୃଷ୍ଟି ନ ଦେଇ ନିଜ ଲକ୍ଷ୍ୟକୁ ହାସିଲ କରିବାକୁ ଚେଷ୍ଟା ଜାରି ରଖନ୍ତୁ। ଯଦି କାହାଣୀଟି ଭଲ ଲାଗିଥିବ, ତେବେ ଦୟା କରିକି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ ମଧ୍ୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ମୋ ପାଇଁ ଆଶୀର୍ବାଦ ସଦୃଶ। ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।